ହ୍ୟାଲୋ ପ୍ରିନ୍ସ, କଲେଜ ଖୋଲିଲା ପରେ ପ୍ରଥମ ଥର କଲେଜ ଗଲେ ଭୂମିକା ଦାସ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକା ଦାସଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯିଏକି ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ବର୍ତ୍ତମାନ ସେ ବଡ଼ ହୋଇ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ୍ ହେବାରେ ଲାଗିଛି କି କଲେଜ ଖୋଲିଲା ପରେ ପ୍ରଥମ ଥର ପାଇଁ ଭୂମିକା ଦାସ କଲେଜ ଯାଇଛନ୍ତି। ଭୂମିକା କଲେଜ ଯାଇଛନ୍ତି ସତ, ଏହି ଫଟୋ ସବୁ ଥିଲା ତାଙ୍କ ସୁଟିଂ ଟାଇମ୍ର, ଯାହାକି ଆଗାମୀ ଦିନମାନଙ୍କରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯାହାର ନାଁ ହେଉଛି କହିଦେ ଥରେ ଆଇ ଲଭ୍ ୟୁ। ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଲାଗି ରହିଛି, ଯାହାର କି ଫଟୋ ସବୁ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କଲେଜ ଯାଉଥିବାର କିଛି ଫଟୋକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଭୂମିକା ଦାସ ପ୍ରଥମ ଥର ପାଇଁ କଲେଜ ଯାଇଛନ୍ତି। ଭୂମିକା ଏବଂ ହିରୋ ଆର୍ୟ ଙ୍କ ସହ କଲେଜ ଯାଉଥିବାର କିଛି ଫଟୋ ବର୍ତ୍ତମାନ ଭାଇରାଲ ହେବାର ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା ଓ ହିରୋ ଆର୍ୟନଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।